ସାରେ ଝାଡୁ କର୍ମଠୁ ନେଇ ଆମ ଜଗନ୍ନାଥ ସଂସ୍କୃତି ପ୍ରମାଣ କରେ ମନ୍ଦିରର ବର୍ଷର ଝାଡୁ କାର୍ଯ୍ୟଠୁ ନେଇକି ରଥ ଯାତ୍ରା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ହୁଏ ଦଶ ବେଦାନ୍ତ ଭାଇକୁ ତ ବେଶୀ ବଡ ଦେବିନି, 90 କୋଟି ଗାଈ ପୁରାଣ ମତରେ କେତେ କୁହାଯାଏ? 90 କୋଟି ଗାଈକୁ ମାନେ ଆମେ କହିଦେଲେ ସଂଖ୍ୟାରେ ମାନେ ପୁରାଣରେ କେତେ କୁହା ହବ? ଏକ ପଦ୍ମ ହରିଆଣୀ ଆଜ୍ଞା ମୋର ପ୍ରଶ୍ନ ହେଲା ଯେ ବିବାହ ବେଦୀରେ ବାପା ଝିଅ ଜ୍ୱାଇଁକୁ କହିଥାଏ ଯେ ମୋ ଝିଅର 10 10 କ୍ଷମା କରିବା ପାଇଁ, ସେହିପରି କୃଷ୍ଣ ଶିଶୁପାଳଙ୍କର 110 କ୍ଷମା କରିଥିଲେ, ଆଉ କିଏ କାହାର 110 କ୍ଷମା କରିଥିଲେ କୁହ? ଆଜ୍ଞା ଲକ୍ଷ୍ମୀ 10 10 କ୍ଷମା କରିଥିଲେ। ଆଜ୍ଞା କେଉଁ ଚଣ୍ଡାଳୀ ତାଙ୍କ ସ୍ୱାମୀ ଉପରେ ବସେଇ ସଦା ସର୍ବଦା ପୂଜା ପାଉଥିଲେ? ସେଇ ଚଣ୍ଡାଳ ନାମ କ'ଣ, ତାଙ୍କ ସ୍ୱାମୀ ନା କ'ଣ, ତାଙ୍କ ପୁଅଙ୍କ ନାମ କ'ଣ, ତାଙ୍କ ଝିଅଙ୍କ ନାମ କ'ଣ? ଆଜ୍ଞା ଚଣ୍ଡାଳ ନାଁ ହେଉଛି ମଲ୍ଲିକା ଚଣ୍ଡାଳୀ, ସ୍ୱାମୀ ହେଉଛନ୍ତି କଦମ। ହଉ ଆଜ୍ଞା ମାନେ ଭଲ ଭଲ ହେବ ଆମେ ତମ ବେଳା ପ୍ରସଙ୍ଗ ପଚାରିଥିଲା, ତମେ କାର ମାର 12 ଛୁଆ କାର ମାର 12 ଛୁଆ ଆଜ୍ଞା ଭଣଜା ଭଣଜାର ଛୁଆ ମାନେ ତ ମାଆକୁ ଭଣଜା ମାଙ୍କର ପିତା ହେଲେ ଅଜାଙ୍କର ଅଜାଙ୍କର ତମେ କହୁନ ତମେ କା ମା ବାହାର ଛୁଆ, ତମେ ତମକୁ ନିଜେ ନିଜେ କୁହ ଏଇଟା ଠିକ ହବ। ହଉ ଥାଉ କୁହ ଚନ୍ଦ୍ର ମା ବାହାର ଛୁଆ, ତା ମା ହଉଛି ମୋ ଭଉଣୀ, ତା ବାପା ଦିଅ ବାପା ଆସିଅ ଭଣଜାର ମାର 12 ଛୁଆ। ଶୁଣ ପୁରା ଆଗରୁ ହଉ ତମେ ଯୋ ହିନ୍ଦୁରେ ଝାଡ଼ୁ ଝପଟ କରିକି ଆଜ୍ଞା କହି ସାରିଲାଣି ଯେ ଆଜ୍ଞା ଶୁଣନ୍ତୁ।